ଦର୍ଶକ ବନ୍ଧୁ, ଆଇପିଏଲ୍ 2023ର ଫାଷ୍ଟ ମ୍ୟାଚ୍ ଆରମ୍ଭରୁ ଗୁଜୁରାଟ ଟାଇଟନ୍ସକୁ ହରାଇବା ପାଇଁ ସିଏସ୍କେ ଟିମ୍କୁ ଆସିଲା ଏମିତି ଏକ ବୋଲର, ଯିଏକି ଏକଲା ପୁରା ଟିମ୍କୁ ଅଲ୍ ଆଉଟ୍ କରିପାରେ କ୍ଷମତା ରଖିଛି। ସେଇ ଖେଳାଳି କିଏ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ସେ ଖେଳାଳି ଜଣକ କିଏ। ଦର୍ଶକ ବନ୍ଧୁ, ଆଇପିଏଲ୍ 2022 ସିଏସ୍କେ ଟିମ୍ ବହୁତ ଖେଳ ବେକାର ଯାଇଥିଲା, କାହିଁକି ନା ଜାଡ଼େଜାଙ୍କୁ ଷ୍ଟାର୍ଟିଂରୁ ସିଏସ୍କେକୁ କ୍ୟାପ୍ଟେନସିପ୍ କରିଥିଲେ। କିନ୍ତୁ ସିଏସ୍କେ ଲଗାତାର ହାରିବାରୁ ପରେ ଧୋନିଙ୍କୁ କ୍ୟାପ୍ଟେନସିପ୍ କରିବାକୁ ପଡ଼ିଥିଲା। କିନ୍ତୁ ସେତେବେଳେ ଯାଏଁ ବହୁତ ଲେଟ୍ ହୋଇଯାଇଥିଲା। ଆଉ ଏହାର ଫଳାଫଳ ଏଇଟା ହେଲା କି ସିଏସ୍କେ ପଏଣ୍ଟ ଟେବୁଲରେ 9 ନମ୍ବର ସ୍ଥାନରେ ରହିଥିଲା। କିନ୍ତୁ ୟା ପୂର୍ବରୁ 2023ରେ ଟ୍ରଫି ସିଏସ୍କେ ହିଁ ଜିତିଥିଲା। ଆଇପିଏଲ୍ 2023 ବି ଟ୍ରଫି ନେବାକୁ ପୁରା ରେଡ଼ି ହେଇ ରହିଛି ସିଏସ୍କେ, କାହିଁକି ନା ଧୋନି ଗୋଟେ ଏକ ଚାଲ ଖେଳିଥିଲେ କି ଏମିତି ଏକ ଖେଳାଳିକୁ ଆଣିବେ, ଯେଉଁଟାକି ଏକେଲା ପୁରା ଟିମ୍କୁ ସମ୍ଭାଳି ପାରିବ। ସେଇ ବୋଲର ଜଣକ ହେଲେ, 6 ଫୁଟିଆ ବୋଲର ଜଣକ ହେଲେ କାଇଲ୍ ଜେମିସନ୍। ହଁ ଦର୍ଶକ ବନ୍ଧୁ, ଠିକ୍ ଶୁଣିଛନ୍ତି, କାଇଲ୍ ଜେମିସନ୍, ଯାହାକୁ ଆଇପିଏଲ୍ରେ ଖେଳିବାକୁ ମନା କରିଦେଇଥିଲେ। କିନ୍ତୁ ଧୋନି ନିଜେ କହିଛନ୍ତି କି ଖେଳାଳି ଖେଳିବେ, ଯିଏକି କାଇଲ୍ ଜେମିସନ୍।